ମହିଷାଣିରେ ରେଳଗାଡ଼ି ଇଞ୍ଜିନ୍ ଲାଇନଚ୍ୟୁତ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣି ରେଳ ଷ୍ଟେସନ ନିକଟସ୍ଥ କାଲିମାଟି ଫାଟକ ପାଖରେ। ସୂଚନା ଅନୁଯାୟୀ ରାତି ପ୍ରାୟ 12:30 ସମୟରେ ଗୋରୁମହିଷାଣିକୁ ଲୁହାପଥର ବୋଝେଇ ୱାଗନ ନେବା ପାଇଁ ଆସୁଥିବା ସମୟରେ ରେଳ ଇଞ୍ଜିନ୍ଟି ଗୋରୁମହିଷାଣି ରେଳ ଷ୍ଟେସନ ନିକଟ କାଲିମାଟି ଫାଟକରେ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ରେଳ ବିଭାଗ ଉଦ୍ଧାରକାରୀ ଦଳ ଏକ ସ୍ୱତନ୍ତ୍ର ଇଞ୍ଜିନ୍ରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ସକାଳୁ ଆସୁଥିବା ଟାଟା ବାଦାମ ପାହାଡ଼ ପାସେଞ୍ଜର ଟ୍ରେନ୍ ଅଟକି ରହିଥିବା ଜଣାପଡ଼ିଛି, ହେଲେ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।